ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ମୋର ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଏବଂ ଭୋଟର୍ସମାନଙ୍କୁ ନିବେଦନ କରିବା ପାଇଁ ଆଜି ସୋସିଆଲ ମିଡ଼ିଆରେ ଆପଣଙ୍କ ପାଖକୁ ଗୋଟେ ନିବେଦନ କରିବାକୁ ଚାହୁଁଛି। ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ପାଖାପାଖି 25 ବର୍ଷ ଶାସନ କଲେ ଏବଂ 25 ବର୍ଷର ଶାସନ ଭିତରେ ସେ ଗଞ୍ଜାମ ଜିଲ୍ଲାରୁ ହିଁ ବିଧାୟକ ହେଲେ, ସାଂସଦ ହେଲେ, କେନ୍ଦ୍ରମନ୍ତ୍ରୀ ହେଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ହେଲେ। କିନ୍ତୁ ଦୁଃଖର ବିଷୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାର ଯୁବକ ଯୁବତୀମାନେ ବାଧ୍ୟ ହୋଇ ଶ୍ରମିକ ହିସାବରେ, ଦାଦନ ହିସାବରେ ଅନ୍ୟ ରାଜ୍ୟକୁ ପଳାୟନ କରୁଛନ୍ତି। ନା ଏଠି ଗୋଟିଏ ଇଣ୍ଡଷ୍ଟ୍ରି ହେଇଛି ଗଞ୍ଜାମ ଜିଲ୍ଲାରେ, ନା ଗୋପାଳପୁରରେ ଇସ୍ପାତ କାରଖାନା କଲେ, ନା ଗୋଟେ ବୟନ ଶିଳ୍ପ କାରଖାନା କଲେ, ନା ସୂତାକଳର କ'ଣ ଗୋଟେ ମସିନ୍ ପକେଇଲେ। ସେ 2018 ମସିହା ସେପ୍ଟେମ୍ବର 17 ତାରିଖ ଦିନ ସୁରତ ଯାଇଥିଲେ। ସୁରତରେ ପ୍ରବାସୀ ଓଡ଼ିଆ ଭାଇମାନଙ୍କୁ ଏବଂ ଭଉଣୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ସେଠି ସେ ପ୍ରତିଶ୍ରୁତି ଦେଇଥିଲେ ଯେ ପ୍ରବାସୀ ଭାଇମାନଙ୍କର ବିକାଶ ପାଇଁ +2 କଲେଜ ଖୋଲାଯିବ। ମାଟ୍ରିକ ଯେଉଁମାନେ ଦେଉଛନ୍ତି, ଓଡ଼ିଆ ମିଡ଼ିୟମରେ ଯେଉଁମାନେ ଦେଉଛନ୍ତି, ସେମାନଙ୍କର ସାର୍ଟିଫିକେଟ୍ର ଇସ୍ୟୁ ରହୁଛି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାର ସମାଧାନ କରାଯିବ। ଲେବର କମିଶନର ଜଣେ ବସିବେ ସୁରତରେ ଏବଂ ଲେବର ଅଫିସ୍ ବି ଖୋଲାଯିବ, ଲେବର କାର୍ଡ଼ ଦିଆଯିବ ଏବଂ ଗଞ୍ଜାମ ଜିଲ୍ଲାରେ ବୟନ ଶିଳ୍ପର କାରଖାନା ଖୋଲାଯିବ, ଯଦ୍ୱାରା ଏଠିକାର ବାସିନ୍ଦା ଯେଉଁ ଯାଉଛନ୍ତି ସୁରତ ସହରକୁ, ସେଠିକାର ଇକୋନୋମିକକୁ ଗ୍ରୋଥ୍ କରି ସାରା ବିଶ୍ୱରେ ଏକ ନମ୍ବର କରିଛନ୍ତି ସୁରତର ସୂତାକଳକୁ ଏବଂ ସୁରତ ସରକାରକୁ ହଜାର ହଜାର କୋଟି ଟଙ୍କା, ଗୁଜରାଟ ସରକାରକୁ ହଜାର ହଜାର କୋଟି ଟଙ୍କା ଫଣ୍ଡିଂ କରୁଛନ୍ତି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, 2019 ନିର୍ବାଚନକୁ ଆଖି ଆଗରେ ରଖି ସେ ଯାହା କରିଥିଲେ, ତାହା ଆଜି ପର୍ଯ୍ୟନ୍ତ ପାଣିର ଗାର ହୋଇଅଛି। ସେଠି ଲୋକ ଯାଉଛନ୍ତି। ଲୋକେ ସେଠି ଯାଇ ଯେହେତୁ କର୍ମ ନିଯୁକ୍ତିର ବ୍ୟବସ୍ଥା ନାହିଁ, ସେଠିକି ବାଧ୍ୟ ହେଇକି ଯିବାକୁ ପଡ଼ୁଛି। ସୁରତ ଯାଉଛନ୍ତି, ମୁମ୍ବାଇ ଯାଉଛନ୍ତି, ଗୁଜରାଟ ଯାଉଛନ୍ତି, ଅହମ୍ମଦାବାଦ ଯାଉଛନ୍ତି ଏବଂ ସାଉଥ ଇଣ୍ଡିଆର ଗୁଡ଼ାଏ ସହର, ବିଶାଖାପାଟଣାଠୁ ଆରମ୍ଭ କରିକି ମାଡ୍ରାସ ଏବଂ ବେଙ୍ଗଲୋର, ସବୁ ସହରକୁ ବି ଯାଉଛନ୍ତି କାମ ଖୋଜିବା ଆଶା। କିନ୍ତୁ ଆଜି ପର୍ଯ୍ୟନ୍ତ ନବୀନ ବାବୁ କିଛି କରିନାହାନ୍ତି। କେବଳ ଭୋଟ ସମୟରେ ଭୋଟ ମାଗିବା ପାଇଁ ପ୍ରବାସୀ ଓଡ଼ିଆମାନଙ୍କୁ ଥାଳି ଧରିକିରି ଭୋଟ ମାଗନ୍ତି, ଦିଅନ୍ତୁ, ମୁଁ ଏଇଟା କରିଦେବି, ସେଇଟା କରିଦେବି। ସେଥିପାଇଁ ଆଜି ଆମେ ପ୍ରବାସୀ ଓଡ଼ିଆ ଭାଇମାନେ 2 ବର୍ଷ ହେଲା ଲୋକମାନଙ୍କ ଭିତରେ ଗୋଟେ ଜନଜାଗରଣ କରିଛୁ ଏବଂ ଲୋକମାନେ ବି ନିଜ ସାଇଡ଼ରୁ ବି ମଧ୍ୟ, ପ୍ରବାସୀ ଭାଇ ଭଉଣୀମାନେ ନିଜ ସାଇଡ଼ରୁ ମଧ୍ୟ ଯେ ଏଠି କିଛି ବିକାଶ ହଉ ଏବଂ ଯେଉଁମାନେ ବିକାଶ କରୁଛନ୍ତି, ଦେଶର ଯିଏ ନେତୃତ୍ୱ ନେଇଛନ୍ତି, 140 କୋଟିର ଯିଏ ସେବକ, ପ୍ରଧାନ ସେବକ, ଆଦରଣୀୟ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ସେବା କରୁଛନ୍ତି, ଗୁଜରାଟର ବିକାଶ ସହିତ ମହାରାଷ୍ଟ୍ର ବିକାଶ ଏବଂ ସାରା ଭାରତର ବିକାଶ ହୋଇଛି ଏବଂ ଓଡ଼ିଶାର ମଧ୍ୟ କେନ୍ଦ୍ର ସରକାରଙ୍କର ଫଣ୍ଡିଂ ମାଧ୍ୟମରେ ଗୁଡ଼ାଏ ବିକାଶ ହେଇଛି। କିନ୍ତୁ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ନେତୃତ୍ୱ ନେଉଥିବା ନବୀନ ବାବୁଙ୍କ 25 ବର୍ଷ ଶାସନ ରହିଲା ପରେ ମଧ୍ୟ ବିକାଶ ହେଇପାରିବ। ସେଥିପାଇଁ ଆମେ ଆଦରଣୀୟ କେନ୍ଦ୍ରୀୟ ମନ୍ତ୍ରୀଙ୍କ ମାର୍ଗଦର୍ଶନରେ, ଧର୍ମେନ୍ଦ୍ର ପ୍ରଧାନଜୀଙ୍କ ମାର୍ଗଦର୍ଶନରେ ଗୁଜରାଟର ଅହମ୍ମଦାବାଦ, ବାପି, ସୁରତ, ସିଲଭାସା, ମହାରାଷ୍ଟ୍ର ମୁମ୍ବାଇ ଏବଂ କଲ୍ୟାଣ ଏବଂ ବେଙ୍ଗଲୋର, କର୍ଣ୍ଣାଟକର ବେଙ୍ଗଲୋର, ପଶ୍ଚିମବଙ୍ଗର କୋଲକାତା ଏବଂ ଆନ୍ଧ୍ରପ୍ରଦେଶର ହାଇଦ୍ରାବାଦ ସହରରେ ଆମର ପ୍ରବାସୀ ଭାଇ ଭଉଣୀମାନଙ୍କୁ ଜାଗରଣ ମାଧ୍ୟମରେ ସେମାନେ କିପରି ଅଧିକରୁ ଅଧିକ ଭୋଟ ଦେଇ ଆସିବେ, ଓଡ଼ିଶା ମାଟିକୁ ଆସିବେ ଏବଂ ଅଧିକରୁ ଅଧିକ ଭୋଟ ଦେଇ ଏହି ସରକାରକୁ ଗାଦିଚ୍ୟୁତ କରି ଗୋଟେ ଭଲ ସରକାରକୁ ବସେଇବେ ଏବଂ ଯେଉଁ ସରକାର ଆସିବ ବିଜେପି ସରକାର, ସିଏ ନରେନ୍ଦ୍ର ମୋଦିଙ୍କ ମାର୍ଗଦର୍ଶନରେ ଏଠି କାମ ଭଲ ହେବ। ଏବଂ ଏଠି ଆମର ବିଶେଷ କରି ଆମେ ଯେହେତୁ ଗଞ୍ଜାମ ଜିଲ୍ଲାର ବହୁ ପରିମାଣରେ ସୁରତ ଏବଂ ବମ୍ବେ ଏବଂ ଅନ୍ୟାନ୍ୟ ଜାଗାରେ ଅଛନ୍ତି, ଏଠି ଡେଭଲପମେଣ୍ଟ ହେବ। ତେଣୁ ଆମର ଭାଇମାନେ ଆଜି ବସିଛନ୍ତି, ଟିମ୍ ଲିଡର୍ସ ମାନେ ବସିଛନ୍ତି। ଆମେ ଜନଜାଗରଣ କରିବା ପାଇଁ ପ୍ରଥମେ ହିଞ୍ଜିଳିକାଟରୁ ବି ଆମର କାମ ଆରମ୍ଭ ହୋଇଗଲାଣି ଏବଂ ନଭେମ୍ବର 22 ତାରିଖ ଦିନ ଆମର ପାର୍ଟି ଅଫିସ୍ ଭୁବନେଶ୍ୱରରେ ମାନନୀୟ ସଭାପତି ବିଜେପିର ମନମୋହନ ସାମଲ ଏବଂ ମାନସ ମହାନ୍ତି ଏବଂ କେନ୍ଦ୍ରୀୟ ମନ୍ତ୍ରୀଙ୍କ ଉପସ୍ଥିତିରେ ଗୋଟେ ପ୍ରବାସୀ ଓଡ଼ିଆ ବୈଠକ କରିଥିଲୁ। ସେଠି ସବୁ ନିର୍ଣ୍ଣୟ ନିଆ ହେଇଥିଲା ଯେ କିପରି ଜନଜାଗରଣ କାର୍ଯ୍ୟକ୍ରମ କରାଯିବ ଏବଂ ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ବୁଥକୁ ଏବଂ ପ୍ରତ୍ୟେକ ପଞ୍ଚାୟତକୁ ପ୍ରବାସୀ ଓଡ଼ିଆମାନେ ଯାଇକରି ତାଙ୍କର ଗାଥା ବ୍ୟଥା ଲୋକମାନଙ୍କୁ କହିବେ ଏବଂ ବୁଝେଇ ବିଜେପିଠୁ ଓହରିବା ପାଇଁ ଏବଂ ବିଜେପିକୁ ଭୋଟ ଦେବା ପାଇଁ ଆଗ୍ରହ କରିବେ, ଅନୁରୋଧ କରିବେ, ସେ ବିଷୟରେ ଚର୍ଚ୍ଚା ହେଇଥିଲା। ଏବଂ ଆଜି ଆମର ପର୍ଯ୍ୟାୟକ୍ରମେ ଆସ୍ତେ ଆସ୍ତେ ସବୁ ବ୍ଲକ ୱାଇଜ୍ ଏବଂ ନିର୍ବାଚନ ମଣ୍ଡଳ ୱାଇଜ୍ ଆମର ଗ୍ରୁପ୍ ମାନେ ଆସୁଛନ୍ତି, ସେମାନଙ୍କୁ କାମରେ ଜନଜାଗରଣ ପାଇଁ ଲଗାଉଛି। ତେଣୁ ମୁଁ ମଧ୍ୟ ଆପଣମାନଙ୍କୁ ଅନୁରୋଧ କରିବି, ସେମାନଙ୍କୁ ସହଯୋଗ କରିବେ ଏବଂ କିପରି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ଭୋଟ ଦେବେ ସେ ଦିଶାରେ ମନ ବଳାଇବେ ବୋଲି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ଏବଂ ଗୋଟେ ଭଲ ସରକାର ଗଢ଼ିବା ପାଇଁ 2024ରେ ଆପଣମାନେ ସହଯୋଗ କରିବେ ବୋଲି ମୋର ଅନୁରୋଧ କରୁଛି। 25 ବର୍ଷ ହେଲା ବିଜେଡ଼ି ସରକାର ରାଜ କରୁଛନ୍ତି ଓଡ଼ିଶାରେ, ଆଜି ପର୍ଯ୍ୟନ୍ତ କିଛି ଡେଭଲପ୍ କରିପାରିଲେ ନାହିଁ। ଯେତେ ବି ପ୍ରଧାନମନ୍ତ୍ରୀ କେନ୍ଦ୍ରୀୟରୁ ସବୁ ଯୋଜନା ବ୍ୟବସ୍ଥା ଆସୁଛି, ଏଇଠି ନବୀନ ନାଁରେ ସବୁ ଚାଲିଛି, ହେଲେ ବି ଆମର ଡେଭଲପ୍ କିଛି ହେଇପାରୁନି। ତେଣୁ ଆମେ ବାହାରି ଦାଦନ ଖଟିବାକୁ ଯିବାକୁ ପଡ଼ୁଛି। ଏବେ କିଛି ଆଶା କରିଛୁ, ବିଜେପିକି ଭୋଟ ଦେଇ ପରିବର୍ତ୍ତନ, ସରକାର ପରିବର୍ତ୍ତନ ହେଲେ କିଛି ଡେଭଲପ୍ ହେବ। ଆମେ ଗାଁରେ କାମ କରିବାକୁ ଚାହୁଁଛୁ। ନମସ୍କାର। ଓଡ଼ିଶାରୁ ହଜାର ହଜାର ଯୁବକ ଯୁବତୀ ବେକାର ହେଇ ବୁଲୁଛନ୍ତି। ସେମାନଙ୍କୁ ଦାଦନ ଯାଇ ଖଟିବାକୁ ପଡ଼ୁଛି। ବାହାରେ ଆମକୁ ଜବ୍ ମିଳୁନି। ଏଠି କଳକାରଖାନା କିଛି କରୁନାହାନ୍ତି। ଦୀର୍ଘ ବର୍ଷ ଧରି ଶାସନ ଗାଦିରେ ନବୀନ ବାବୁ ବସିବା ପରେ ବି ଏଠି ବିକାଶର ନାଁ ନେଉନାହାନ୍ତି। ଆଉ ସ୍କୁଲରେ ତ ରଙ୍ଗ ବୋଳିଲେ ବିକାଶ ହୁଏନି। ମେଡ଼ିକାଲ କଲେ ମେଡ଼ିକାଲରେ ଡକ୍ଟର ନଥିଲେ ବିକାଶ ହେବନି। ସ୍କୁଲ ଅଛି, ଏଠି ସ୍କୁଲରେ ଟିଚର ନାହାନ୍ତି। ଆଜି ବି ଆମ ଗଞ୍ଜାମ ଦିଗପହଣ୍ଡି ବ୍ଲକରେ ଏମିତି କିଛି ଗାଁ ଅଛି, ଯେଉଁ ଗାଁକୁ ରାସ୍ତା ନାହିଁ, ସ୍କୁଲ ନାହିଁ, ବହୁତ ପ୍ରକାର ସମସ୍ୟା ଅଛି। ତ ଏସବୁ ଆମକୁ ଦୂର କରିବା ପାଇଁ ସବୁ ୟୁଥ୍, ଯୁବକ ଯୁବତୀ, ଭାଇ ଭଉଣୀମାନଙ୍କୁ ଅନୁରୋଧ, ସବୁ ଏକ ହେଇକି ଏଥର ବିକାଶର ପୁରୁଷ ନରେନ୍ଦ୍ର ମୋଦିଙ୍କ ପାର୍ଟି ବିଜେପିକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ସରକାର ଚେଞ୍ଜ କରିବ। ନମସ୍କାର। ଯେହେତୁ ଆମେ ସୁରତରେ ରହିବା ହେତୁ ଆମର ନବୀନ ପଟ୍ଟନାୟକ ଯେଉଁ ସୁରତ ଯାଇଥିଲେ ଆଗାମୀ 2 ବର୍ଷ ପୂର୍ବେ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ଏ ପର୍ଯ୍ୟନ୍ତ ପୂରଣ କରିପାରିନାହାନ୍ତି। ତେଣୁ ମୁଁ ସମସ୍ତ ପ୍ରବାସୀ ଓଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି ଯେ ଏ ଆଗାମୀ ଇଲେକ୍ସନରେ ବିଜେଡ଼ି ସରକାରକୁ ଗାଜିଚ୍ୟୁତ କରି, ଏ ନବୀନ ସରକାରକୁ ଗାଜିଚ୍ୟୁତ କରି ଗାଦିରୁ ହଟାଇ, ଯେହେତୁ ଆପଣ ଆମର ବିଜେପି ସରକାର ନରେନ୍ଦ୍ର ଭାଇ ମୋଦିକୁ ବିପୁଳ ପରିମାଣରେ ଭୋଟ ଦେଇ, ମୁଁ ପ୍ରବାସୀ ଓଡ଼ିଶା ଓଡ଼ିଆ ଭାଇମାନଙ୍କୁ ନିବେଦନ କରୁଛି, ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରି ନୂଆ ସରକାର ଗଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଗଞ୍ଜାମ ଜିଲ୍ଲାରେ ପ୍ରବାସୀ ସମସ୍ୟା ସର୍ବାଧିକ, ଏଇଟା ତ ସମସ୍ତେ ଜାଣିଛନ୍ତି। 25 ବର୍ଷ ପରେ ମଧ୍ୟ ତାର ସମାଧାନ ପାଇଁ କିଛି ଷ୍ଟେପ୍ ନେବା ପରିବର୍ତ୍ତେ ଏବେ ନୂଆ ଓ ନବୀନ ଓଡ଼ିଶା ଏସବୁ ମାଧ୍ୟମରେ କଲେଜ, ସ୍କୁଲ ଏଗୁଡ଼ାକରେ ସବୁ ମ୍ୟୁଜିକ୍, ନଗ୍ନ ନାଚ, ଅଶ୍ଳୀଳତା ଏରା ସବୁ ଶିଖଉଛନ୍ତି। ଆମକୁ ଟ୍ରେନିଂ ଦେବେ, ଆମକୁ ଜବ୍ ପାଇଁ ରେଡ଼ି କରାଇବେ, ଆମକୁ କିଛି ଜବ୍ ପ୍ରୋଭାଇଡ଼ କରିବେ, ଏସବୁ ପରିବର୍ତ୍ତେ ଏ ଯେଉଁ ସବୁ ଅଶ୍ଳୀଳତା ହେଉଛି କଲେଜ, ସ୍କୁଲ, ଆଇଟିଆଇ ଏଗୁଡ଼ାକରେ, ଏଗୁଡ଼ା ବନ୍ଦ ହେଉ। ଆଉ ନବୀନ ସରକାର ଟିକେ ବି ଲଜ୍ଜା ତାଙ୍କ ପାଖରେ ଯଦି ଥାଏ ଓଡ଼ିଶା ସ୍ୱାଭିମାନ ପ୍ରତି, ଓଡ଼ିଶା ଲୋକଙ୍କ ପ୍ରତି, ତ ନିଯୁକ୍ତି ପାଇଁ କିଛି କରନ୍ତୁ। 25 ବର୍ଷ ହେଇଗଲା, ଆଉ କେବେ କରିବେ? ତ କିଛି କରିବାର ତ ତାଙ୍କର ଉଦ୍ଦେଶ୍ୟ ନାହିଁ। ସେଥିପାଇଁ ଆମେ ସରକାର ପରିବର୍ତ୍ତନ କରିବା ପାଇଁ ମିଳିମିଶି ସମସ୍ତେ ଭୋଟ୍ କରିବା ଆଉ ଏ ସରକାରକୁ ଉପଡ଼େଇକି ଫୋପାଡ଼ିବା ଆଉ ନୂଆ ସରକାର ଗଢ଼ିବା।